ଭକ୍ତି ପାଇଲେ ବିଶ୍ୱନୀୟତାଙ୍କ ପବିତ୍ର ଭଉଁରୀ ଯାତ୍ରା। ଆଉ ପରମ୍ପରା ମୁତାବକ ଏହି ପବିତ୍ର ଭଉଁରୀ ତିଥିରେ ତିନି ରଥର ଦୁଇଟି ଚକ ସହ ଗୋଟିଏ ଅଖକୁ ଡେରାଯିବ, ଅର୍ଥାତ୍ ଯାହାକୁ ଚକ ଅଖ ଡେରା ନୀତି ବୋଲି କହିଥାନ୍ତି। ଶ୍ରୀମନ୍ଦିରରେ ରାତି ପାହିଲେ ସକାଳ ଧୂପ ନୀତି ବଢ଼ିବା ପରେ ତିନି ବାଡ଼ର ତିନି ଜଣ ପୂଜାପାଣ୍ଡ ସାମନ୍ତ ଆଜ୍ଞାମାଳ ନେଇକି ଆସିବେ ରଥଖଳ ନିକଟକୁ, ଏବଂ ଦୁଇଟି ଚକ ସହ ଗୋଟିଏ ଅଖ ମଧ୍ୟ ଡେରାଯିବ। ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ, ଆମ ସହିତ ମଧ୍ୟ ବାଳକୃଷ୍ଣ ମହାରଣା ବରିଷ୍ଠ ରଥ ସେବାୟତ ଅଛନ୍ତି ଯୋଡ଼ିବେ। ଆପଣ ଦେଖନ୍ତୁ, ଇଏ ହେଉଛି ନାହାକ ଚକ, ଅର୍ଥାତ୍ ଯେଉଁ ଚକରେ ପଇତା ଲାଗିଛି ଇଏ ହେଉଛି ନାହାକ ଚକ। ଏ ଦୁଇଟି ଚକ ସହ ଅଖକୁ ଡେରାଯିବ ରାତି ପାହିଲେ, ଅର୍ଥାତ୍ ସକାଳ ଧୂପ ନୀତି ବଢ଼ିବା ପରେ। ଏବେ ଆଲୋଚନା କରି ଆମ ସହିତ ବାଳକୃଷ୍ଣ ମହାରଣା ଯୋଡ଼ିଛନ୍ତି। ଆସନ୍ତାକାଲି ଗୋଟେ ବଡ଼ ପର୍ବ, ଚକ ରଥ ନିର୍ମାଣର ଦ୍ୱିତୀୟ ପର୍ଯ୍ୟାୟ, କାଲି ଚକ ଅଖଡ଼ାରା ନୀତି ସମ୍ପନ୍ନ କରାଯିବ। କିଭଳି ବିଧିବିଧାନ ମୁତାବକ ରଥ କାର୍ଯ୍ୟ ସମ୍ପନ୍ନ ହୋଇଥାଏ ଚକ ଅଖଡ଼ାରା ନୀତି, ଏବଂ ରଥକଳାରେ କେତେ ଦୂର ଅଗ୍ରଗତି ଚାଲିଛି? ଜୟ ଜଗନ୍ନାଥ। ନିହାତି ଭାବରେ ଗୋଟେ ବହୁତ ବଡ଼ ଦିନ ଆମ ପାଇଁ, କାରଣ ଆମେ ରଥ କାମ ତ ନିହାତି ଭାବରେ ଚାଳି ଭିତରେ କରୁ। କାଲିଠୁ ଆମେ ରଥ ଖଞ୍ଜିବା କାର୍ଯ୍ୟ ଆମର ପ୍ରସ୍ତୁତି ଚାଲିଛି, ଯେଉଁଟାକି ମହାପ୍ରଭୁଙ୍କ ଆଜ୍ଞାମାଳ ଆସିବା ପରେ ସକାଳ ଧୂପ ସରିଲା ପରେ ପୂଜାପଣ୍ଡା ସାମନ୍ତଙ୍କ ଦ୍ୱାରା ଆଜ୍ଞାମାଳ ଆସିବ, ଓ ଭୋଇସବୁଙ୍କ ଦ୍ୱାରା ଚକରେ ଅଖ ସଂଯୋଗ କରିସାରିଲା ପରେ ସେ ଆଜ୍ଞାମାଳ ଚକ ଅଖ ଉପରେ ରଖାଯିବ। ରଖାଗଲା ପରେ ହରିବୋଲ ଦେଇ ସମସ୍ତେ ସେ ଆଜ୍ଞାମାଳ ତିନୋଟି ଆଜ୍ଞାମାଳ ତିନି ବାଟରେ ଦିଆଯାଏ। ସେ ତିନୋଟି ଆଜ୍ଞାମାଳ ପର ମୁହୂର୍ତ୍ତରେ ମାଆ ଠାକୁରାଣୀ, ଯେଉଁ ଚର୍ଚିକା ଠାକୁରାଣୀଙ୍କ ଆଜ୍ଞାରେ ଏଠି କାମ ହୁଏ, ଯେତେକ କାମ ମାଆଙ୍କୁ ସ୍ମରଣ କରିବା ଏଠି କରୁ, ସେ ଚର୍ଚିକାଙ୍କୁ ସେ ମାଳ ମାହାର୍ଦ୍ଦ ଗୁଡ଼ିକ ସମର୍ପଣ କରାଯାଇ ତାଙ୍କଠୁ ଆଶୀର୍ବାଦ ଭିକ୍ଷେ ଆମେ କରୁ। କେତୋଟି ଚକ ନିର୍ମାଣ ସରିଲାଣି, କାରଣ 42 ଚକର ଆବଶ୍ୟକ ରହିଥାଏ, କେତୋଟି ଚକ ନିର୍ମାଣ ସରିଲାଣି? ପ୍ରାୟ 15 ଚକ ପ୍ରତ୍ୟେକ 5-5 ଲାଗେ ଚକ ପ୍ରତ୍ୟେକ ରଥର, ପ୍ରାୟ 15 ଚକ ସରିଲାଣି। ଆଉ ଆଜି ମଧ୍ୟ 2 ଚକର ପ୍ରସ୍ତୁତ, ଆଜି ପ୍ରାୟ 6 ଚକ ତିନିଥର 6 ଚକ ପ୍ରସ୍ତୁତ ମଧ୍ୟ ସରିବ। ନିଶ୍ଚିତ ଆପଣ ଶୁଣୁଥିଲେ ବାଳକୃଷ୍ଣ ମହାରଣାଙ୍କ ପ୍ରତିକ୍ରିୟା। ଆମ ସହିତ ରୂପକାର ସେବାୟତ ଅଛନ୍ତି। ଆପଣ ଜାଣିଛନ୍ତି ରଶ୍ମି, ପବିତ୍ର ନୃସିଂହ ଚତୁର୍ଦ୍ଦଶୀରେ କୋଣଗୁଜ ଅନୁକୂଳ ହୋଇଥିଲା, ଯେଉଁ ଅକ୍ଷୟ ତୃତୀୟାରେ 3 ଧୌରାକାଠକୁ ପୂଜାର୍ଚ୍ଚନା କରାଯାଇଥିଲା, ସରସ୍ୱତୀ ପୂଜାରେ ମଧ୍ୟ ପୂଜାର୍ଚ୍ଚନା କରାଯାଇଥିଲା, ସେହି ଧୌରାକାଠରେ ସିଂହ କହିପାରିବା ରୂପକାର ସେବାୟତ ମାନେ କୋଣଗୁଜରେ ଖୋଦେଇ କାର୍ଯ୍ୟ ଜାରି ରଖିଛନ୍ତି। ମୁଁ ଟିକେ ଭିଡ଼ିଓଗ୍ରାଫର ବିକ୍ରମ କହିବି ପାଖକୁ ଆସିବେ, ଏବଂ ପୁରା ଦୃଶ୍ୟ ଦେଖିବେ ରୂପକାର ସେବାୟତ ଯେଉଁଭଳି ଭାବେ ନିୟୋଜିତ ହୋଇଛନ୍ତି, ସୁନ୍ଦର ଖୋଦେଇ କରୁଛନ୍ତି। ଆଜ୍ଞା, ଆଲୋଚନା କରିବା କିଭଳି ଭାବରେ କାର୍ଯ୍ୟ ଚାଲିଛି, କେତେ ଦୂର କାର୍ଯ୍ୟ ହେଲାଣି? ଜୟ ଜଗନ୍ନାଥ। ବର୍ତ୍ତମାନ ମହାପ୍ରଭୁଙ୍କର ସିଂହ ବିରାଳ କାର୍ଯ୍ୟ ଚାଲିଛି। ନୃସିଂହ ଚତୁର୍ଥୀରୁ ଆରମ୍ଭ ହୋଇଥିଲା, ଅନୁକୂଳ ହୋଇଥିଲା, ଅନୁକୂଳ ସହିତ ଆମର କାମ ସବୁ ଚାଲିଛି। ପିଲାମାନେ ସବୁ ଆସୁଛନ୍ତି କାମ କରିବାକୁ, 21 ଜଣ ସେବାୟତ ରୂପକାର ନିୟୋଜିତ ହୋଇଛନ୍ତି। ସିଂହ ବିରାଳ ପରେ ଅନ୍ୟ ଅନ୍ୟ କାର୍ଯ୍ୟ ସବୁ ରହିଛି, ତେଣୁକରି ମହାପ୍ରଭୁଙ୍କୁ ଆଶୀର୍ବାଦ ମାଗିକି ଆଉଛେ, ମହାପ୍ରଭୁ କେମିତିଆ କାମ ସୌନ୍ଦର୍ଯ୍ୟ ହେବ, କେମିତିଆ ଭଲ ହେବ। ଟିକେ ନିଷ୍ଠା ଏବଂ ସମର୍ପଣ ମନୋଭାବ ଯଦି ଆପଣଙ୍କ ନ ରହିବ, କାରଣ ଏ ମହାପ୍ରଭୁଙ୍କ ରଥ ମହାପ୍ରଭୁ ହିଁ ନିର୍ମାଣ କରନ୍ତି, ନିଜେ ନିର୍ମାଣ କରନ୍ତି, ମହାପ୍ରଭୁ ନିଜେ ହିଁ ସେ କାମର କରନ୍ତି, କାହା ଦ୍ୱାରା ହିଁ କରନ୍ତି, କିନ୍ତୁ ଆମେ ସବୁବେଳେ ତାଙ୍କୁ ଡାକିକି ଆଉଛେ, ମହାପ୍ରଭୁ କେମିତିଆ କାମ ସୌନ୍ଦର୍ଯ୍ୟ ହେବ। ଆପଣ ସେଇଟା ଆସନ୍ତାକାଲି ପବିତ୍ର ଶ୍ରୀକ୍ଷେତ୍ର ଭଉଁରୀ ବିଧି ଅନୁଯାୟୀ 3 ରଥର 6 ନାହାକ ଚକ ସହ 3 ଅଖ ଡେରାଯିବ। ବିଧି ଅନୁସାରେ ସମସ୍ତ କାର୍ଯ୍ୟ ସମ୍ପନ୍ନ କରାଯିବ ମହାପ୍ରଭୁଙ୍କ ଆଜ୍ଞାମାଳ ଆସିବା ପରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ଆଲୋକ ଆଶୁତୋଷ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।